ସୂତାରେ ରଙ୍ଗ ଦେବାରେ ବ୍ୟସ୍ତ ତ ପୁଣି କିଏ ସୂତାକୁ ଅରଟରେ ଲଗାଇବାରେ ବ୍ୟସ୍ତ, ଆଉ କିଏ ସୂତାକୁ ତନ୍ତରେ ଲଗାଇ ଲୁଗା ବୁଣିବାରେ ବ୍ୟସ୍ତ। ଯୁଆଡ଼େ ଦେଖିବେ ମହିଳାମାନେ ନିଜ ନିଜ କାମରେ ନିମଗ୍ନ। ଏଭଳି ଚିତ୍ର ଆପଣ ଦେଖିବାକୁ ପାଇବେ ଉଦଳା ବ୍ଲକ ଜୁଆଳିଆଠାରେ ଥିବା ହସ୍ତତନ୍ତ୍ର କେନ୍ଦ୍ରର। ଏ କେନ୍ଦ୍ରରେ ଏବେ 60ରୁ ଅଧିକ ମହିଳା କାମ କରୁଛନ୍ତି। ବୋରା ଦୌଡ଼ିକୁ ବିଭିନ୍ନ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରିକି ବ୍ୟାଗ୍, ମୁଣା, ମସିଣା ଭଳି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏହା ସହିତ ତନ୍ତୁରୁ ମଧ୍ୟ ତିଆରି ଚାଲିଛି ଶାଢ଼ୀ। ହର୍ବାଲ୍ ରଙ୍ଗ ବ୍ୟବହାର କରି ଟସର୍ ସୂତାକୁ ରଙ୍ଗ କରି ପାରମ୍ପରିକ ଆଦିବାସୀ ସମ୍ବଲପୁରୀ ସହିତ ବିଭିନ୍ନ ପାରମ୍ପରିକ ଡିଜାଇନ୍ର ଶାଢ଼ୀ, ଶାଲ୍ ଆଦି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ମହିଳା। ସମସ୍ତେ ଭିନ୍ନ ପ୍ରକାର ଦାୟିତ୍ୱରେ ରହିଥିବା ବେଳେ ଏଠାରୁ ବିଭିନ୍ନ କିସମର ଶାଢ଼ୀ ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହଯୋଗ କରିଛି ମୌନଧ୍ୱନି ଫାଉଣ୍ଡେସନ ସଂସ୍ଥା। ଏହି ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ଏମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ବହୁଳ ପରିମାଣରେ ବିକ୍ରି ମଧ୍ୟ ହେଉଛି, ଯାହାଫଳରେ ଅଧିକ ଦୁଇପଇସା ରୋଜଗାର ମଧ୍ୟ ହେଉଛି। ଆଗରୁ ତ ସାର୍ ଆମେ ଘରେ ରହୁଥିଲୁ, ରୋଷେଇବାସ କରିକି ନିଜ ପିଲାଛୁଆକୁ ସମ୍ଭାଳୁଥିଲୁ, ଆଉ କିଛି କାମ ଧନ୍ଦା କରତେ ଆମେ ଯାଉନାହିଁ ବାହାରକୁ। ଏଇ ଇନ୍ଦୁ ମ୍ୟାଡ଼ାମ୍ ଯେବେଠୁ ଏଇ ମୌନଧ୍ୱନି ଖୋଲିଲେ ଆମକୁ କାମ ଯୋଗେଇଲେ, କାମ ଯୋଗେଇବାରୁ ଆମେ 3 ବର୍ଷ ହେଲାନି କାମ କଲେନି। ଫାଷ୍ଟ କାମ କରୁଥିଲେ କଲର୍ କାମ ଫାଷ୍ଟ ଦେଇଥିଲେ, ତାପରେ ଆଣିଲେ ୱିଭିଙ୍ଗକୁ। ୱିଭିଙ୍ଗ କାମରେ ଏଇ ଜି ବ୍ୟାଗ୍ ହେଉଛି, ସିନିୟର ଜି ବ୍ୟାଗ୍ ହେଉଛି, ଶାଢ଼ୀ ହେଉଛି। ବହୁତ ଖୁସି ଲାଗୁଛି ମୋ ପଇସାରେ ଯେତେବେଳେ ଘର ଲୋକ ନେଇକି ମାନେ କିଛି କାମରେ ଲଗାନ୍ତି, ସେତେବେଳେ ମୋତେ ବହୁତ ଆନନ୍ଦ ମିଳେ। ଏଠାରେ ପ୍ରଥମ ଦଫାରେ 10 ଜଣ ମହିଳାଙ୍କୁ କାର୍ଯ୍ୟ ଶିଖାଯାଇଥିବା ବେଳେ ଏବେ 100ରୁ ଅଧିକ ମହିଳା ଏଠାରେ କାର୍ଯ୍ୟ କରିବା ସହିତ ସ୍ୱରୋଜଗାରକ୍ଷମ ହୋଇପାରିଥିବା କହିଛନ୍ତି ମୌନଧ୍ୱନି ଫାଉଣ୍ଡେସନ କର୍ତ୍ତୃପକ୍ଷ। ତେବେ ଏହି ହସ୍ତତନ୍ତ କାମ କରି ପରିବାର ଚଳାଇବା ସହିତ 2 ପଇସା ରୋଜଗାର କରିବାର ସୁଯୋଗ ଦେଇଥିବାରୁ ଫାଉଣ୍ଡେସନର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସମସ୍ତଙ୍କୁ, ତ ମୁଁ ଯେମିତି ଆସିଲି କାମ କଲି ସେମାନେ ବି ସମସ୍ତେ ଆସନ୍ତୁ, ଘର ଲୋକଙ୍କୁ ସପୋର୍ଟ କରନ୍ତୁ ତାଙ୍କୁ। ଏଇନା ବର୍ତ୍ତମାନ ଆଉ କାହାରି ଉପରେ ନିର୍ଭର କରତେ ହେଉନି, ଆଗରୁ ଖାଲି ଘର ଲୋକକୁ ମାଗୁଥିଲେ ନହେଲେ ଏମିତି ମାଗୁଥିଲେ, ଥିଲେ ଦେଉଥିଲେ ନଥିଲେ ନାହିଁ, ଏଇନା ଯାହା ଚାହୁଁଛେ ତାହା କରିପାରୁଛେ। ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସାମଗ୍ରୀର ବଜାର ଚାହିଦା ଆହୁରି ବଢ଼ିଲେ ମହିଳାମାନେ ଅଧିକ ପାରିଶ୍ରମିକ ପାଇ ନିଜ ପରିବାର ସୁରୁଖୁରୁରେ ଚଳାଇବା ସହ ଆଗକୁ ଆହୁରି ଅନେକ କିଛି କରିବାର ପ୍ରେରଣା ପାଆନ୍ତେ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।